ସାଧାରଣତଃ ସୂର୍ଯ୍ୟ ପରାଗରେ 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାଳନ କରାଯାଇଥାଏ। ଏହି ହାଣ୍ଡିଛାଡ଼ ପୂର୍ବରୁ କିଛି ଜଳଖିଆ ସୁଜି କି ସିମେଇ, ପୁରୀ, ପରଠା, ପିଠା କରିକି ରଖିଦେଇଥିବେ ଓ ସେଥିରେ ତୁଳସୀ ପତ୍ର ପକାଇ ଢାଙ୍କି ରଖିଥିବେ। ଏପରିକି ଯେଉଁ ଜଳପାଣି ବି ପିଇବେ ସେଥିରେ ମଧ୍ୟ ତୁଳସୀ ପତ୍ର ପକାଯାଇଥିବ। ଆମ ଶାସ୍ତ୍ର କହେ ଏହି ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ସମୟରେ ଦୂଷିତ ତରଙ୍ଗ ଉତ୍ପତ୍ତି ହୋଇଥାଏ, ଯାହା ଆମ ଖାଦ୍ୟ ପଦାର୍ଥକୁ ଦୂଷିତ କରିଦେଇଥାଏ। ତେଣୁ ତୁଳସୀ ପତ୍ରକୁ ବା ବ୍ୟବହାର କରାଯାଇଥାଏ। ତୁଳସୀ ପତ୍ର ଏହି ଦୂଷିତ ତରଙ୍ଗକୁ ନଷ୍ଟ କରିଦେଇଥାଏ, କାରଣ ଏହି ପତ୍ର ସର୍ବଶୋଧୀ ଅଟେ। ଏହି ସୂତକ ହାଣ୍ଡିଛାଡ଼ ପରାଗ ସମୟରେ ଚୁଲି ଲାଗେନି, ପାକ ନିଷେଧ ହୋଇଥାଏ। ତେଣୁ ରାନ୍ଧିକି କିଛି ଖାଇବା ନାହିଁ। ଯଦି ଆଗରୁ କିଛି ରାନ୍ଧି ନାହାନ୍ତି, ତେବେ ଚୁଡ଼ା, କଦଳୀ, ପାଉରୁଟି, ମୁଢ଼ି, ବିସ୍କୁଟ ଆଦି